आज नवीन को नुआ मंत्रिमंडल शपथ ग्रहण उत्सव दिन 11:45 रे शपथ नेबे 21 जन मंत्री राजभवन बदल रे एथरो लोकसेवा भवन कन्वेंशन सेंटर रे हेबई शपथ ग्रहण समारोह। राज्यपाल प्रोफेसर गणेशलाल जणे परे जणे मंत्री को पद गोपनीयतार शपथ पाठ कराइबे। तेबे ई शपथ ग्रहण उत्सव लागि समस्त विधायकों समेत प्राय 500 जन अतिथि मानंकु निमंत्रण करा जायतिबा सूचना मिलिछि। संभाव्य तालिका अनुजाई नुआ मंत्रिमंडल रे स्थान पाइतिबा 21 मंत्री मध्य रहिछंती 13 जन क्याबिनेट पाहिया ओ 8 जन राष्ट्रमंत्री पाहिया। सेपरि ए नुआ मंत्रिमंडल रे 4टी जिला को सर्वाधिक गुरुत्व मिलिथवा बेले 12टी जिला रे होईछि मंत्री शून्य। चर्चा होउछि 24 साधारण निर्वाचन को आखि आगरे रखि गठन होइतबा नुआ मंत्रिमंडल रे नवीन पटनायक पश्चिम ओडिसा महिला कार्ड खेलिछंती। कारण पश्चिम ओडिसा रु 7 जन सदस्य ए मंत्रिमंडल रे शामिल होइतबा बेले महिला संख्या 2 रु बढी 5 रे पहुचिछि। या बाद 6 जन संपूर्ण नुआ चेहरा को ए मंत्रिमंडल रे शामिल करा दैछि। सेपटे नुआ मंत्रिमंडल रे किछि पुरुणा मंत्री को पुणी थरे सुजोग मिलिथवा बेले बात पडिछंती 11 मंत्री जेउतरे प्रताप जेना, अरुण साहू, दिव्यशंकर मिश्र, सुशांत सिंह, विक्रम केशरी आरूप, पद्मना बेहरा, सुधा मारांडी, रघुनंदन दास, ज्योतिर्पाणीग्राही, पद्मिनी दियान, प्रेमानंद नायक। सेपरि बाचस्पति सूर्यनारायण पात्र स्वास्थ्यगत कारणरु इस्तफा देइथबा कहिथबा बेले विक्रम आरूप नुआ बाचस्पति होइपारंती। सेपरि प्रशांत मुदुली सरकारी दल मुख्य सचेतक एवं सरोज मेहर उपमुख्य सचेतक मिलिबा नै गोटिए प्रकार स्पष्ट होइछि। सुजोग पाई मानवर मुख्यमंत्री को कृतज्ञता जनईबी विंझारपुर जनसाधारण तरफ कृतज्ञता जनईबी मानवर मुख्यमंत्री पुणी थे विश्वास को नहीं मत मंत्रिमंडल कहीं भरोसा कले भाई कौन आधार रही भाई मानवर मुख्यमंत्री कहीं कौन विचार करेंगे से कथा कौन कहीं कहीपरेंगे आपड़ पचारे कहीं कर सरकारी दल मुख्य सचेतक भाव आपड़ दक्षतार सहित कार्य संपादन कले गोटे यूएसपी है मुख्यमंत्री नहीं मानवर मुख्यमंत्री पाखे समस्ते हूँ विजु जनता दल परिवार विजु जनता दल बहुत दक्ष लोक अच्छा मानवर मुख्यमंत्री चिंता करके समस्त को माटी मुटी जहाँ दवा कथा दूसरे मानव से चिंताधारा मानव मुख्यमंत्री चिंता कर महिला गुरुत्व दिए जो देख लू चार जन महिला को बर्तमान सुधा फोन कल गला गोटे महिला अंपटे देखिए आप प्रदर्शन भल रही है पर्यवेक्षक भावे गोटे आधार हो पाए ना माननीय मुख्यमंत्री जो चिंताधारा रही दलर जो प्रदर्शन होता गत इलेक्शन पंचायत इलेक्शन कहतु आपंकर म्युनिसिपल इलेक्शन कहतु केवल खोर्धार भल होता सारा ओडिशार पंचायत इलेक्शन भल होता एवं आप देखिए अगर कोई दलर स्थित कई मैंने लड़ापी कई साहस करेंगे ना माननीय मुख्यमंत्री जो लोकप्रियता अच्छी से लोकप्रियता को लेकिन आम समस्त बचीचु और लोकप्रियता नहीं कम अनेक अभिज्ञता रही है मंत्रिमंडल आप गुरु दायित्व संभाली भाई मुख्यमंत्री निश्चित भाव में धन्यवाद देवी कि सी मत सुजोग पुनर्बार मंत्रिमंडल काम करने विजु जनता दल सदस्य हिसाब से विधायक आली हिसाब से जो दल नेता श्री नवीन पटनायक मंत्रिमंडल स्थान देखते निश्चित भाव में देश जहाँ कार्यक्रम करने को पड़ो जहाँ दायित्व दिया दिज्व कार्यक्रम बहन करा जीवो एवं धन्यवाद देवी मोर निर्वाचन मंडल लोक मानक जो मैंने मतलब निर्वाचित कर पठाई पदवी से मानव मुख्यमंत्री डिसाइड करती जी मंत्री आम मंत्री शपथ भी नहीं नौपर्त डेजिग्नेटेड डेजिग्नेटेड भी है तेना कौन पोर्टफोलियो मिले कौन मिले से पचार बाहुल्य और ओडिशा नुआ भारतवर्ष लोकप्रिय मुख्यमंत्री नवीन पटनायक आज जहाँ नुआपड़ा को सम्मान दे मंत्री पद दे कर लोकों आशा विश्वास था और काम को जहाँ सम्मान देखें नुआपड़ावासी तरफ ओडिशा लोकप्रिय मुख्यमंत्री नवीन पटनायक एवं 5G सचिव श्री पांडियन सर को अशेष अशेष धन्यवाद जनाऊँ और जहाँ भी भाग मत दे दायित्व मु पूरा चेष्टा करी ईमानदारी संगे के सब योजना से विभाग लोकों पर्यंत पहुँची पार प्रिय मुख्यमंत्री नवीन पटनायक को मो पर आस्था प्रकट करीम्रे नवापाई एवं आगामी दिन में ओडिशा को प्रगतिर चरम सीमार पहुँचापी जो कार्यक्रम ग्रहण करवर मुख्यमंत्री एवं विजु जनता दल तरफ आम सांगठनिक संपादक नेतृत्व में आम टीम आगामी दिन आहरी क्रियाशील हम
ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଓଡ଼ିଶାର ହକ୍ ପାଇବା ପାଇଁ ଇଏ କାର୍ଯ୍ୟକ୍ରମ ଯେମିତି ଚାଲିଛି ଆହୁରି କ୍ରିୟାଶୀଳ କରିବା ପାଇଁ ମୁଁ ଗୁଣ୍ଡିଚା ମୂଷା ଭଳି ସେଥିରେ ଯୋଗଦାନ ଦେବି। ତେବେ ଅଧିକ ଆଲୋଚନା କରିବା ଦିବ୍ୟଜ୍ୟୋତି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦିବ୍ୟ, ଆଜି ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ 21 ଜଣ ମନ୍ତ୍ରୀ ଶପଥ ପାଠ କରାଇବେ ଏବଂ ଯାହା ସମୟ ଧାର୍ଯ୍ୟ କରାଯାଇଛି 11:45 ଶପଥ ଗ୍ରହଣ ଉତ୍ସବ ରହିଛି। 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ସମ୍ଭାବ୍ୟ ତାଲିକାରେ ସ୍ପଷ୍ଟ ଭାବେ ନିର୍ଦ୍ଦିଷ୍ଟ ଭାବେ ଦିବ୍ୟ କାହା କାହା ନାଁ ସାମ୍ନାକୁ ଆସୁଛି, ଯଦିଓ ଚୂଡ଼ାନ୍ତ ତାଲିକା କ'ଣ ସ୍ପଷ୍ଟ ହୋଇନି। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଆଜି ଦିନ 11:45 ସମୟରେ ଜଣେ ପରେ ଜଣେ ମନ୍ତ୍ରୀ ଶପଥ ନେବେ, ପଦ ଗୋପନୀୟତାର ଶପଥ ପାଠ କରାଇବେ। ପ୍ରଫେସର ଗଣେଶ ଲାଲ ରାଜ୍ୟପାଳ ଶପଥ ପାଠ କରାଇବେ ଏବଂ ଯେଉଁ ଆପଣ କହୁଛନ୍ତି 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ମନ୍ତ୍ରୀ ରହିଛନ୍ତି, ଏମାନେ ଆଜି ଶପଥ ଗ୍ରହଣ କରିବେ ଏବଂ ଆପଣ ଦେଖିବେ ନୂଆ 21 ଜଣ ମନ୍ତ୍ରୀ ହୋଇଛନ୍ତି, ସେଥିରେ 6 ଜଣ ହେଉଛନ୍ତି ସମ୍ପୂର୍ଣ୍ଣ ନୂଆ ଚେହେରା, ଯେଉଁଥିରେ ରାଜେନ୍ଦ୍ର ଢୋଲକିଆ ଆସୁଛନ୍ତି, ପ୍ରୀତିରଞ୍ଜନ ଘଡ଼ାଇ ଆସୁଛନ୍ତି, ଅଶ୍ୱିନୀ ପାତ୍ର ଆସୁଛନ୍ତି। ଏଇଭଳି 6 ଜଣ ଚେହେରା ସମ୍ପୂର୍ଣ୍ଣ ନୂଆ, ଏମାନଙ୍କର ଅଭିଜ୍ଞତା ଟୋଟାଲ ନାହିଁ, ତାକୁ ନୂଆ ଚେହେରା ହିସାବରେ ନିଆଯାଇଛି ମନ୍ତ୍ରିମଣ୍ଡଳରେ ଏବଂ 5 ଜଣ ମହିଳାଙ୍କୁ ନିଆଯାଇଛି ସ୍ୱତନ୍ତ୍ର ପାଇଁ। 2 ଜଣ ମହିଳା ପୂର୍ବରୁ ଥିଲେ, ପଦ୍ମିନୀ ବ୍ୟାନ, ସୁକୁନୀ ସାହୁ, ଏହାପର 5 ଜଣ ମହିଳା ରହିଛନ୍ତି, କମଳା ମଲ୍ଲିକ ରହିଛନ୍ତି, ଉଷା ଦେବୀ ରହିଛନ୍ତି, ତାପରେ ଆପଣ ଦେଖିବେ ଅନ୍ୟତମ ଚେହେରା ମାନେ ମଧ୍ୟ ରହିଛନ୍ତି, ଯେଉଁଥିରେ ରୀତା ସାହୁ ଆସୁଛନ୍ତି। ଏଇଭଳି କିଛି ଚେହେରା 5 ଜଣ ମହିଳାଙ୍କୁ ନିଆଯାଇଛି। ସେହିଭଳି ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ ମିଳିଥିବା ଚର୍ଚ୍ଚା ହେଉଛି, ଯେଉଁଥିରେ 7 ଜଣ ମନ୍ତ୍ରୀ ହେଉଛନ୍ତି କେବଳ ପଶ୍ଚିମ ଓଡ଼ିଶାରୁ। ସମ୍ବଲପୁର ପ୍ରଥମ ଥର ପାଇଁ ମନ୍ତ୍ରୀ ପାଇଛି, ପୂର୍ବରୁ 2019 ସମ୍ବଲପୁରରୁ କୌଣସି ସଦସ୍ୟ ମନ୍ତ୍ରୀ ହୋଇନଥିଲେ, କିନ୍ତୁ ସମ୍ବଲପୁରକୁ ମନ୍ତ୍ରୀ ପଦ ଦିଆଯାଇଛି। ସେହିଭଳି ଆପଣ ଦେଖିବେ ଅନ୍ୟପଟେ ପାଖାପାଖି 12 ଜିଲ୍ଲା ମନ୍ତ୍ରୀ, ନୟାଗଡ଼, ଜଗତସିଂହପୁର, କେନ୍ଦୁଝର, ଏଇଭଳି ନବରଙ୍ଗପୁରକୁ ମିଶାଇ ପାଖାପାଖି 12 ମନ୍ତ୍ରୀ ଶୂନ୍ୟ ହୋଇଛି, ସେଠି କୌଣସି ମନ୍ତ୍ରୀ ପଦ ଦିଆଯାଇନାହିଁ ଏବଂ 4 ଜିଲ୍ଲାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେଉଁଥିରେ କେନ୍ଦ୍ରାପଡ଼ା ରହିଛି, ଯାଜପୁର ରହିଛି, ଏଇଭଳି କିଛି ଗଞ୍ଜାମ ଭଳି କିଛି ଜିଲ୍ଲା ସର୍ବାଧିକ ଗୁରୁତ୍ୱ ପାଇଥିବାର ଚର୍ଚ୍ଚା ହେଉଛି। ଏବଂ ଯଦି ଆପଣ ଏଇ ଯୋଉ ମନ୍ତ୍ରିମଣ୍ଡଳକୁ ଟିକେ ବିଶ୍ଳେଷଣ କରିବେ, ସେଥିରୁ ଗୋଟିଏ ପୁରା ସ୍ପଷ୍ଟ ହେଉଛି ଯେ ଆନୁଗତ୍ୟ ଯେଉଁମାନଙ୍କର ଅଧିକ ରହିଛି, ଯେଉଁମାନେ କ୍ଷମତା କେନ୍ଦ୍ରର ଅଧିକ ନିକଟବର୍ତ୍ତୀ ରହିଛନ୍ତି, ସେମାନଙ୍କୁ ହିଁ ଅଧିକ ଫୋକସ୍ ଦିଆଯାଇଛି, ସେମାନଙ୍କୁ ହିଁ କ୍ଷମତା ମିଳିଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆପଣ ଦେଖନ୍ତୁ ପ୍ରମିଳା ମଲ୍ଲିକ କଥା ଦେଖନ୍ତୁ, କିମ୍ବା ପ୍ରୀତିରଞ୍ଜନ ଘଡ଼ାଇ କଥା ଦେଖନ୍ତୁ, ଅଶ୍ୱିନ ସବେଶ ନାୟକ କଥା ଦେଖନ୍ତୁ, ପ୍ରତାପ ଦେବ କଥା ଦେଖନ୍ତୁ, ଏଇଭଳି ତମାମ ଚେହେରା ଯେଉଁମାନେ କ୍ଷମତା କେନ୍ଦ୍ର ସହ ଅତି ନିକଟବର୍ତ୍ତୀ ରହିଛନ୍ତି, କ୍ଷମତା କେନ୍ଦ୍ରର ଆନୁଗତ୍ୟରେ ରହିଛନ୍ତି, ଏଇଭଳି ତାଙ୍କୁ ବଛାଯାଇଛି। ଆନୁଗତ୍ୟ, ଦକ୍ଷତା ଏବଂ ଅଭିଜ୍ଞତା, ଏଇ 3 ଆଧାରରେ ନୂଆ ମନ୍ତ୍ରିମଣ୍ଡଳ ଚୟନ କରାଯାଇଥିବା ଚର୍ଚ୍ଚା ହେଉଛି। ଏବଂ ଆଉ ଗୋଟେ କଥା ଆପଣ ଏଥିରେ ଦେଖିବେ, ବାଦ ଯେଉଁମାନେ ପଡ଼ିଲେ, ଯେଉଁମାନେ ବିବାଦୀୟ ହୋଇଥିଲେ, ଯେଉଁମାନଙ୍କର ଦକ୍ଷତା ବା ପ୍ରଦର୍ଶନ ଖରାପ ଥିଲା, ସେଇମାନଙ୍କୁ ବାଦ ଦିଆଯାଇଛି, ଯେଉଁଥିରେ ଆପଣ ଦେଖିବେ ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଏ 3 ବିବାଦୀୟ ହେଭି ୱେଟ୍ ମନ୍ତ୍ରୀ ରହିଛନ୍ତି। ତା ସହିତ ସୁଶାନ୍ତ ସିଂ, ବିକ୍ରମ ଆରୁଖ, ଏମାନେ ମଧ୍ୟ ରହିଛନ୍ତି ଏବଂ ନବାଗତ ହିସାବରେ ଆପଣ ଦେଖିବେ ରଘୁନନ୍ଦ ଦାସ ରହିଛନ୍ତି, ପଦ୍ମିନ ବ୍ୟାନ ରହିଛନ୍ତି, ପ୍ରେମାନନ୍ଦ ନାୟକ ରହିଛନ୍ତି, ଜ୍ୟୋତି ପାଣିଗ୍ରାହୀ ରହିଛନ୍ତି, ସେହିଭଳି ପଦ୍ମନାଭ ବେହେରାଙ୍କୁ ମଧ୍ୟ ବାଦ ଦିଆଯାଇଛି। ଏହିଭଳି ତମାମ ଚେହେରା ପାଖାପାଖି 11 ଚେହେରାଙ୍କୁ ନୂଆ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି ଏବଂ ମନ୍ତ୍ରିମଣ୍ଡଳରୁ ଫେରିଛନ୍ତି କେଉଁମାନେ, ସମୀର ଦାସଙ୍କୁ ପୁଣି ଥରେ ଭର୍ତ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ, ଅଶୋକ ପଣ୍ଡାଙ୍କୁ ପୁଣି ଥରେ ଭର୍ତ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେହିଭଳି କିଛି ଚେହେରା ପାଖାପାଖି 4-5 ଚେହେରାଙ୍କୁ ପୁଣି ଥରେ ଏଥିରେ ସୁଯୋଗ ଦିଆଯାଇଛି। ନିହାତି ଭାବରେ ଆମେ କହିପାରିବା ଏଥର ଯୋଉ ମନ୍ତ୍ରିମଣ୍ଡଳ ହେଇଛି, ଏହା 2024 ସାଧାରଣ ନିର୍ବାଚନକୁ ଆଖିରେ ରଖିକିରି ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି। ଚର୍ଚ୍ଚା ହେଉଛି 2024 ସାଧାରଣ ନିର୍ବାଚନର ଯୋଉ ସଂଖ୍ୟା ବା ଯୋଉ ରଣନୀତି ପ୍ରସ୍ତୁତ କରିକିରି ଏ ନୂଆ ମନ୍ତ୍ରିମଣ୍ଡଳକୁ ଗଠନ କରାଯାଇଛି ଏବଂ ନୂଆ ମନ୍ତ୍ରିମଣ୍ଡଳରୁ ଯେଉଁମାନେ ବାଦ ପଡ଼ିଲେ କିଛି ନେତାଙ୍କୁ ସଂଗଠନରେ କିଛି ଗୁରୁ ଦାୟିତ୍ୱ ଦିଆଯାଇପାରେ ଏବଂ ତାଙ୍କୁ ସଂଗଠନରେ କିଛି ବଡ଼ ଦାୟିତ୍ୱ ମଧ୍ୟ ମିଳିପାରେ। ଆଗକୁ ସଂଗଠନ ସ୍ତରରେ ବ୍ୟାପକ ପରିବର୍ତ୍ତନ ବା ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, ସେଇଥିରେ ଯେଉଁମାନେ ବାଦ ପଡ଼ିଛନ୍ତି ମନ୍ତ୍ରିମଣ୍ଡଳରୁ ସେମାନଙ୍କୁ ଦାୟିତ୍ୱ ଦେବାର ସମ୍ଭାବନା ରହିଛି।
ନିହାନ୍ତି ଦିବ୍ୟ, ଆଉ ଗୋଟେ କଥା, ଅଭିଜ୍ଞତା ଆନୁଗତ୍ୟ ଅନୁଭୂତି, ବିଶେଷ କରି ମୁଖିଆ ଅର୍ଥାତ୍ ସୁପ୍ରିମୋ କାହାକୁ ଫୋକସ୍ କରୁଛନ୍ତି, ଆଉ ତା ମଧ୍ୟରେ ଚର୍ଚ୍ଚିତ ଚେହେରା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ, ଏବଂ ମାନେ ସଂଗଠନ ମଜବୁତ କାହାର, ଇଏ ଆକୁ କେତେ ଦୂର ଫୋକସ୍ କରୁଛନ୍ତି? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ମନ୍ତ୍ରିମଣ୍ଡଳ ଅଧ୍ୟକ୍ଷ ଆରମ୍ଭ ହେଲା, ପ୍ରଥମେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ସମସ୍ତ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ମାଗିଲେ, କେଉଁ ମନ୍ତ୍ରୀଙ୍କର ପ୍ରଦର୍ଶନ କ'ଣ ରହିଛି, କେଉଁ ମନ୍ତ୍ରୀ ନିଜ ବିଭାଗ ପାଇଁ କ'ଣ କାର୍ଯ୍ୟ କରିଛନ୍ତି, କ'ଣ ନୂଆ ଆଭିମୁଖ୍ୟ ନୂଆ ଯୋଜନା ରଖିଛନ୍ତି ଏସବୁ ପ୍ରସଙ୍ଗରେ, ଏବଂ କେଉଁ ମନ୍ତ୍ରୀ କେତେ ଥର ଜିଲ୍ଲା ଗସ୍ତ କରିଛନ୍ତି ଏସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ମାଗିଥିଲେ, ସମସ୍ତ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡକୁ ସମୀକ୍ଷା କରାଯାଇଛି। ତା ସହିତ ଆପଣ ଦେଖିବେ ଆଉ ଗୋଟେ କଥା ମଧ୍ୟ, ଯେ ଯୋଉ ପଞ୍ଚାୟତ ନିର୍ବାଚନ ହେଲା, ପୌର ନିର୍ବାଚନ ହେଲା, ସେଥିରେ ବିଭିନ୍ନ ମନ୍ତ୍ରୀମାନେ ସେମାନଙ୍କର ଯୋଉ ଜିଲ୍ଲାରେ କିଭଳି ପ୍ରଦର୍ଶନ କଲେ ତାହା ମଧ୍ୟ ଦେଖାଯାଇଛି। ତା ମଧ୍ୟ ଗୋଟେ ପ୍ରକାର କୁହାଯାଉଛି, ଗୋଟେ ମାପକାଠି ବୋଲି କୁହାଯାଉଛି। ତେଣୁ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ କେଉଁମାନେ ସିଟ୍ ହେଉଛନ୍ତି, କେଉଁମାନଙ୍କୁ ସଂଗଠନକୁ ଆଣିବାର ଆବଶ୍ୟକ ରହିଛି, କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନିତ ହେଲେ ତାଙ୍କ ଜିଲ୍ଲା ଅଧିକ ଉନ୍ନତି କରିବ, ସେସବୁ ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ତିନି ଚାରୋଟି ମାପଦଣ୍ଡକୁ ନେଇକରି ମନ୍ତ୍ରିମଣ୍ଡଳ ଗଠନ କରାଯିବା ଦର୍ଶା ହେଉଛି, ଯେଉଁଥିରେ ସମ୍ବଲପୁର ହେଉ କିମ୍ବା ବୌଦ୍ଧ ହେଉ, ଏହିଭଳି ତମାମ ଜାଗା ରହିଛି ଯେଉଁଥିରେ ଆମେ ଯେମିତି ଆଲୋଚନା କରୁଥିଲେ, ପଶ୍ଚିମ ଓଡ଼ିଶାରେ କେବଳ 707 ଜଣ ମନ୍ତ୍ରୀଙ୍କୁ ନିଆଯାଇଛି। ତାର କାରଣ ଏହା ଯେ ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ 2019 ସାଧାରଣ ନିର୍ବାଚନରେ ବିଜେପି ବହୁତ ଭଲ ପ୍ରଦର୍ଶନ କରିଥିଲା, ଏବଂ ସେଠି 5ଟି ଲୋକସଭା ଆସନ ପାଖାପାଖି 12ରୁ 15ଟି ବିଧାନସଭା ଆସନ ବିଜୟ ହାସଲ କରିଥିଲା ବିଜେପି। ତ ସେ ଦୃଷ୍ଟିକୋଣରୁ ପଶ୍ଚିମ ଓଡ଼ିଶାରେ ଯେତେବେଳେ ବିଜେପି ଗଡ଼ ବୋଲି କୁହାଯାଉଛି, ଏବଂ ଯଦିଓ ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ବା ଶାସକ ଦଳ ପଶ୍ଚିମ ଓଡ଼ିଶାରେ ଭଲ ରେଜଲ୍ଟ କରିଛି, ଏ କଥା ମଧ୍ୟ କୁହାଯାଉଛି। ସାଧାରଣ ନିର୍ବାଚନ ଏବଂ ପଞ୍ଚାୟତ ପୌର ନିର୍ବାଚନର ବହୁତ ଭିନ୍ନ ହୋଇଥାଏ, ସେହି ସମୟରେ ଭୋଟର ମାନଙ୍କର ମୁଡ୍ ଅନ୍ଦାଜ ବହୁତ ଭିନ୍ନ ରହିଥାଏ। ତ 2019 ସାଧାରଣ ନିର୍ବାଚନର ଯେଉଁ ଫଳାଫଳ କିଭଳି ରିପିଟ୍ ନ ହେବ ସେଥିପାଇଁ ପଶ୍ଚିମ ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି, ଏବଂ ମହିଳା କାର୍ଡ଼ ବିଶେଷ କରି ଯେହେତୁ 2019 ସମୟରେ ହିଁ ମୁଖ୍ୟମନ୍ତ୍ରୀ ଜାତୀୟ ସ୍ତରରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ପାଇଁ କରିଛନ୍ତି, ସେହିଭଳି ଖେଳାଯାଇଛି ମଣ୍ଡଳୀ ପ୍ରଥମ ଥର ପାଇଁ 5 ଜଣ ମହିଳା ସଦସ୍ୟଙ୍କୁ ସାମିଲ କରାଯାଇଛି। ଏକଥା ମଧ୍ୟ ଆମେ ପ୍ରଥମ ଥର ପ୍ରସାରଣ କରିଥିଲୁ ଖବର ମାଧ୍ୟମରେ, ଯେ ଏଥର 5 ଜଣ ମହିଳା ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ, ସେଇ ଯେ ଆପଣ ଦେଖିବେ 5 ଜଣ ମହିଳାଙ୍କୁ ସ୍ଥାନ ମିଳିଛି, ପ୍ରମିଳା ମଲ୍ଲିକ ହୁଅନ୍ତୁ, ଉଷା ଦେବୀ ହୁଅନ୍ତୁ, ଦିବ୍ୟ ପୂର୍ବରୁ ଯେତେବେଳେ 2 ଜଣ ଥିଲେ ମନ୍ତ୍ରିମଣ୍ଡଳରେ ମହିଳା, କିନ୍ତୁ ଏଥର 5 ଜଣଙ୍କ ନାଁ ସାମ୍ନାକୁ ଆସୁଛି। ଏସବୁ ଭିତରେ ଗୋଟିଏ ପଟେ ପଶ୍ଚିମ ଓଡ଼ିଶା କାର୍ଡ ଏବଂ ମହିଳା କାର୍ଡ ଖେଳିଛନ୍ତି ସୁପ୍ରିମୋ, 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି, ଅନେକ ଗୁରୁଦାୟିତ୍ୱ ରହିଛି ଏମାନଙ୍କର, ବିଶେଷ କରି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ସୁପ୍ରିମୋଙ୍କ ପାଇଁ, ନୂଆ 6 ଚେହେରା ଯେଉଁ ସାମ୍ନାକୁ ଆସୁଛନ୍ତି ତାଙ୍କୁ କେଉଁ ଦାୟିତ୍ୱ ମିଳିବ, ଏବଂ ବିଶେଷ କରି ନିର୍ବାଚନରେ କେମିତି ଭଲ ପ୍ରଦର୍ଶନ କରିବେ, ଯେଉଁଥିପାଇଁ ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯାଉଥିବା ଯାହାକୁ ନେଇ ଚର୍ଚ୍ଚା ହେଉଛି। ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଖବର ବାବଦରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।